Hello friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଜି ସକାଳୁ କବାଟ ଖୋଲିକି ଯେତେବେଳେ ମୁଁ ବାଲକୋନିକୁ ଗଲି, ମନଟା ପୁରା ଖୁସି ହେଇଗଲା। କାହିଁକିନା ଦେଖନ୍ତୁ, ଆପଣ ନିଜେ ବି ଶୁଣିବେ କେତେ ସୁନ୍ଦର ପକ୍ଷୀମାନଙ୍କର ଶବ୍ଦ ଶୁଭାଯାଉଛି। ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ପକ୍ଷୀ ଯାକ, ସେମାନଙ୍କର ହିଁ ଶବ୍ଦ ଶୁଭାଯାଉଛି ଏବେ। ବହୁତ ବଢ଼ିଆ ଲାଗିଲା ସକାଳୁ ଉଠିକି। ଏ ଭୁବନେଶ୍ୱରର କଂକ୍ରିଟ୍ ଜଙ୍ଗଲ ଭିତରେ ଏମିତି ନ୍ୟାଚୁରାଲ୍ ସାଉଣ୍ଡ ସବୁ ଶୁଣିକି, ଛୋଟ ଛୋଟ ଜିନିଷ ହିଁ ମନକୁ ବହୁତ ଖୁସି ଲାଗେ, ଗାଁ କଥା ମନେ ପଡ଼େ। ମୁଁ ବିଲଙ୍ଗସ୍ କରୁଛି ଯେଉଁ ଜାଗାରୁ, ସେଇଠି ମୁଁ ଯେତେବେଳେ ଛୋଟ ଥିଲି, ଆମ ଘର ପାଖରେ ବହୁତ ସାରା ଗଛ ଥିଲା ଆଉ ଏମିତି ହିଁ ସକାଳୁ ସକାଳୁ ସବୁ ସାଉଣ୍ଡ ଶୁଭୁଥିଲା। ଏମିତି ରିକଲ୍ ହେଇଗଲା ସବୁ କଥା ଗୁଡ଼ା ମୋର। ଘର ଫର ଝାଡ଼ୁ ଦେଇକି ମୋ କାମ ସରିଲା ଭିତରେ ହଜବେଣ୍ଡ ବି ଉଠି ଯାଇଥିଲେ। ତ ଆମେ ଦୁଇ ଜଣ ଯାକ ଗରମ ପାଣି ଟିକେ ଟିକେ ନେଇକି ବସିଲୁ। ମୁଁ କୁଆଡ଼େ ଚା ବନେଇଲେ ବେଶୀ ମିଠା ହେଇଯାଏ, ତ ହଜବେଣ୍ଡ କହିଲେ ଆଜି ସେ ଚା ବନେଇବେ। ତ ଠିକ୍ ଅଛି, ସେ ବନେଇଲେ ଆଜି ଚା। ମୋତେ ବି ଟିକେ ରିଲାକ୍ସେସନ୍ ମିଳିଗଲା ଚା ବନେଇବାରୁ। ତାପରେ ମୁଁ ଫ୍ରେଶ୍ ହେଇକି ଆସିଯାଇଥିଲି ବ୍ରେକଫାଷ୍ଟ ଆଉ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ପ୍ରିପେୟାର କରିବା ପାଇଁ। ପୂଜାପୂଜି ସରେଇକି ଆସିଗଲି ମୁଁ ରୋଷେଇ ଘରକୁ। ରାତିରେ ବାଦାମ ଭିଜେଇକି ରଖିଦେଇଥିଲି। ଏଇ କେତେ ଦିନ ହେବ ବାଦାମ ଭିଜେଇବାକୁ ବି ମୁଁ ଭୁଲି ଯାଉଥିଲି। ମୋ ଦେହଟା ବି ଟିକେ ଭଲ ନଥିଲା। ତ ଆଜି ବାଦାମ ଭିଜେଇଥିଲି, ତାକୁ ମୁଁ ଚୋପା ଛଡ଼େଇକି ରଖିଦେବି, ତାପରେ ଲଞ୍ଚ ପ୍ରିପେୟାର ପାଇଁ ଲାଗିଯିବି। ଆଉ ପ୍ରଥମେ ମୁଁ ଏ ରାତିରେ ଯେଉଁ ସବୁ ବାସନ ଗୁଡ଼ା ଧୋଇକି ରଖିଥିଲି, ତାକୁ ମୁଁ ତା ଜାଗାରେ, ନିଜ ନିଜ ଜାଗାରେ ମୁଁ ରଖିଦେବି, ତାପରେ କାମ ଷ୍ଟାର୍ଟ କରିବି। କାହିଁକିନା ମୋର କିଚେନ୍ କାଉଣ୍ଟର ଟପ୍ଟା ବହୁତ ଛୋଟ, ସେଇଥିରେ ପୁଣି ଅଧା ଜାଗାରେ ମୁଁ ଯେଉଁ ସ୍ପାଇସ୍ ୟୁନିଟ୍ ଆଉ ଏ କପ୍ ଫପ୍ ରଖିବା ପାଇଁ ଷ୍ଟାଣ୍ଡଟା ରଖିଦେଇଛି। ତ ମୋର ଜାଗା ବହୁତ କମ୍ ହେଇଯାଉଛି। ତ ମୋର ଇଣ୍ଡକ୍ସନ୍ଟା ବି ମୁଁ ଉପରେ ରଖିପାରେନି। ଯେତେବେଳେ ମୋତେ ୟୁଜ୍ କରିବାର ଥାଏ, ମୁଁ ସେଇଟାକୁ ବାହାର କରିକି ୟୁଜ୍ କରେ, ପୁଣି ଆଉଥରେ ତାକୁ ରଖିଦିଏ। ଏଇଠି ମୁଁ ଭାତ ପାଇଁ ବି ପାଣି ନେଇଯାଉଛି, ଭାତ ବସେଇଦେବି। ଆଉ ଆଜି ମୁଁ ବନେଇବି ଅଣ୍ଡା ତରକାରୀ, ତା ସହିତ କାଙ୍କଡ଼ ଆଳୁ ଭଜା। ମୁଁ ଅଣ୍ଡାକୁ ଏଇଠି ସିଝେଇ ଦେଇକି ତାପରେ ମସଲା ପ୍ରିପେୟାର କରିଦେବି। ତାପରେ ଯାହା ବି ସବୁ କଟାକଟି କରିବାର ଅଛି, କାଙ୍କଡ଼ ଆଳୁ ଆଉ ଏଇ ଯେଉଁ ଅଣ୍ଡା ତରକାରୀ ପାଇଁ ବି ଆଳୁ ସବୁ କାଟିକି ଏକାଥରେ ରଖିକି କାମ ଷ୍ଟାର୍ଟ କରିବି। ନହେଲେ ଅଧା ଅଧା କାମ କଲା ବେଳକୁ ମୋର, ମୋ ସହିତ ଏମିତି ହୁଏ, ଅଧା ସମୟ ପୋଡ଼ି ବି ଯାଏ। ଏଇଠି ଅଧା ଅଧି ରୋଷେଇ କଲା ଭିତରେ ମୋ ପୁଅ ବି ଉଠି ସାରିଥିଲା। ତାକୁ ଯାଇକି ବ୍ରସ୍ ଫ୍ରସ୍ କରେଇକି, ଫ୍ରେଶ୍ କରେଇକି ଆଉ ଥରେ ପୁଣି ରୋଷେଇରେ ଲାଗିବାକୁ ପଡ଼ିଲା। ତା ବାପା ଅଛନ୍ତି ତ ସେ ତାଙ୍କ ସହିତ ବସିକି କ'ଣ ପଢ଼ୁଛି ନା କ'ଣ ଖେଳୁଥିଲା ଏମିତି କ'ଣ। ତାପରେ ସେମାନେ ଦୁଇ ଜଣ ପଳେଇଲେ ମର୍ଣ୍ଣିଂ ୱାକ୍ ପାଇଁ। ଏବେ କେତେ ଦିନ ହେବ ମୁଁ ପିଙ୍କ ସଲ୍ଟ ୟୁଜ୍ କରୁଛି ଟିକେ ହେଲ୍ଥ ବେନିଫିଟ୍ ପାଇଁ ବୋଲି, କିନ୍ତୁ ଦେଖିବାକୁ ଗଲେ ହ୍ୱାଇଟ୍ ସଲ୍ଟ ହିଁ ୟୁଜ୍ କରିବା କଥା, କାହିଁକିନା ସେଇଥିରେ ଆୟୋଡ଼ିନ୍ ଅଛି ଯେଉଁଟାକି ପିଙ୍କ ସଲ୍ଟରେ ବିଲକୁଲ ବି ନାହିଁ। ତ ପିଲାମାନଙ୍କ ପାଇଁ ଆୟୋଡ଼ିନ୍ ଦରକାର, ପିଲାମାନେ କ'ଣ ଆମମାନଙ୍କ ପାଇଁ ବି ଆୟୋଡ଼ିନ୍ ଦରକାର। ତ ହ୍ୱାଇଟ୍ ସଲ୍ଟ ହିଁ ୟୁଜ୍ କରିବା କଥା, କିନ୍ତୁ ପରିମାଣ ବହୁତ କମ୍ କରିକି ୟୁଜ୍ କରିବା କଥା। ମଝିରେ ମଝିରେ ଆପଣ ପିଙ୍କ ସଲ୍ଟ ୟୁଜ୍ କରିପାରିବେ, ନହେଲେ ସାଲାଡ଼ ଏସବୁରେ ତ ଠିକ୍ ଅଛି, କିନ୍ତୁ ଆୟୋଡ଼ିନ୍ ନଥିବା ଯୋଗୁଁ ହ୍ୱାଇଟ୍ ସଲ୍ଟ ହିଁ ବେଟର୍ ରହିବ। ସବୁ ରୋଷେଇ ବି ସରିଲା, ଏବେ ଅଣ୍ଡା ତରକାରୀ ବି ହେଇଗଲାଣି। ତାପରେ ମୁଁ ହଜବେଣ୍ଡଙ୍କ ଟିଫିନ୍ ସବୁ ପ୍ୟାକ୍ କରିଦେବି। ପ୍ୟାକ୍ କରିଦେଇକି ତାପରେ ପୁଅ ପାଇଁ ଟିକେ ନିମପତ୍ର ଆଣିଥିଲି, ନିମପତ୍ର ଟିକେ ପିଆଇବି ବୋଲି ଆଣିଥିଲି। ତ ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ପିଆଇଲି, ସେ ପିଇଲାନି, ମାନେ ପିଇଲା କିନ୍ତୁ ସବୁ ବାନ୍ତି କରିଦେଲା ପୁଣି। ତାପରେ ଦେଖନ୍ତୁ ଏବେ ଟାଇମ୍ ହେଇଥିଲା 11ଟା ଏମିତି କ'ଣ ହେଇଥିଲା, ବହୁତ ଜୋରରେ ବର୍ଷା ହେଉଥିଲା ବାହାରେ। ମାନେ ଏବେ ଟିକେ ବର୍ଷା କମିଛି, ତା ଆଗରୁ ବହୁତ ଜୋରସେ ବର୍ଷା ହେଉଥିଲା। ତ ମୁଁ ଟିକେ ରେକର୍ଡ଼ିଂ କରିଦେଇଛି, ବହୁତ ସୁନ୍ଦର ବି ଦେଖାଯାଉଥିଲା। କ୍ୟାମେରା ଜଷ୍ଟିଫାଇ କରିବନି ନ୍ୟାଚୁରାଲ୍ ବ୍ୟୁଟିକୁ। ସକାଳୁ ଖାଲି ମୁଁ ଘର ଝାଡ଼ୁ କରିଦେଇଥିଲି, ଆଉ କିଛି ଡଷ୍ଟିଂ ଫଷ୍ଟିଂ କରିନି। ରାତିରେ ଯେଉଁ ଜିନିଷ ଯେଉଁଠି ଥିଲା ଏବେ ବି ସେଇଠି ହିଁ ଅଛି। ତାପରେ ଏବେ ମୁଁ ସବୁ ଜାଗାରେ ଜିନିଷ ସବୁ ଠିକ୍ରେ ରଖିବି। ଏଇଠି ପୁଅର ସବୁ କଲର୍ ଯାକ ରଖିଛି, ଏ ଦିନକୁ 100 ଥର ବାହାର କରିଦିଏ, ସେ ଦିନକୁ 100 ଥର ବାହାର କରେ, 100 ଥର ରଖେ। ତ ମୁଁ ତାକୁ ଆଉ ମାନେ କେତେ ଚେଷ୍ଟା କଲେ ବି ଠିକ୍ସେ ରଖିପାରିବିନି। ମୋ ପୁଅ କଲର୍ କରିବାକୁ ବହୁତ ଭଲ ପାଏ, ମାନେ ଏବେ ତ ସେ କିଛି ଡ୍ରଇଂ ଫ୍ରଇଂ କରିପାରେନି, କିନ୍ତୁ ଡ୍ରଇଂ ବୁକ୍ରେ ସେ କଲର୍ କରିବା ପାଇଁ ବହୁତ ଭଲ ପାଏ। ଗୋଟେ ଭଲ ଜିନିଷ ହେଉଛି ସେ କାନ୍ଥ ବାଡ଼ରେ କଲର୍ କରୁନି, ନର୍ମାଲ୍ ସେ ଖାତାରେ ହିଁ କରେ, ତା ବୁକ୍ରେ, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ତାପରେ ଘର ଫର ସବୁ ସଫା କରିଦେଲି, ଯାହା ଯେଉଁ ଜାଗାରେ ଜିନିଷ ସବୁ ରଖିବାର ଥିଲା ରଖିଦେଇକି ଟିକେ ସଫାସୁତୁରା କରିଥିଲି, ମାନେ କପଡ଼ା ସଫା କରିଥିଲି। ବର୍ଷା ହେଇଗଲା ବୋଲି ଶୁଖେଇ ନଥିଲି, ତାକୁ ଯାଇକି ଉପରେ ଶୁଖେଇକି ଆସିଲି। ଗୋଟେ ଶୁଖେଇବାର ଗୋଟେ ହାଫ୍ ଆନ୍ ଆୱାର ପରେ ପୁଣି ବର୍ଷା ଆସିଲା, ଆଉଥରେ ଆଣିବାକୁ ପଡ଼ିଲା। ତାପରେ ଏବେ ପୁଅକୁ ଧରିକି ବସିଲି ପଢ଼ିବା ପାଇଁ। ଝ ସେ ଝଣ୍ଡା, ଝ ସେ ଝଣ୍ଡା। ତାପରେ ପୁଅ ଶୋଇପଡ଼ିଲା ପରେ ମୁଁ ଭାବିଲି ଟିକେ ବାଦାମ ଲଡ଼ୁ ବନେଇବା। ବହୁତ ସାରା ବାଦାମ ବି ଥିଲା, ଗୁଡ଼ ବି, ଏଥର ଗୁଡ଼ ବି ଭଲ ଗୁଡ଼ଟା ଥିଲା, ତ ମୁଁ ଟିକେ ବାଦାମ ଲଡ଼ୁ ବନେଇକି ରଖିଦେଉଛି। ପୁଅ ଶୋଇବା ଟାଇମ୍ରେ ହିଁ ଏସବୁ ଏକ୍ସଟ୍ରା କାମ ମୁଁ କରେ, କାହିଁକିନା ତାକୁ ବି ଟାଇମ୍ ଦେବା ଦରକାର ନା, ସେ ବି ଏକା ରହୁଛି ପୁରାପୁରି ଦିନ ଯାକ। ତ ସେଥିପାଇଁ ସେ ଶୋଇଲା ପରେ ହିଁ ମୁଁ କଲି। ବାଦାମ ଟିକେ କମ୍ ହେଇଗଲା, ଆଉ ଟିକେ ବାଦାମ ପୁଣି ଆଉଥରେ ଭାଜିକି ସାଙ୍ଗେ ସାଙ୍ଗେ ପକେଇଲି। ଏଠି ବାଦାମ ଲଡ଼ୁ ବନେଇକି ବଢ଼ିଆ ଟେଷ୍ଟି ବି ହେଇଥିଲା। ଯଦି ଗୁଡ଼ ଭଲ ରହିବ ନା, ଏସବୁ ଜିନିଷ ଭଲ ରୁହେ, ମାନେ ଭଲ ଟେଷ୍ଟି ହୁଏ। ଗୁଡ଼ ଉପରେ ଡିପେଣ୍ଡ କରେ ଆଉ କ'ଣ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।